ଆପଣଙ୍କୁ ମୋର ନମସ୍କାର। ଆପଣମାନେ ଭଗବାନଙ୍କ କୃପାରୁ ଖୁସିରେ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ମୁଁ ଏବେ ଦେଖେଇବି ଆମର ଏଠି ବଡ଼ ବଡ଼ଟା କେମିତି ଅଛି। ଦେଖିବାରୁ ବେଶୀ ବୋଲି ବାହାରିଲା ହଜାର ଛଡ଼ା ତାକୁ ନା କଥା ଚନ୍ଦ୍ର ହିରଣ ଲକ୍ଷ୍ମୀ ଜାତ ନମସ୍ତେ ହିରଣ ଦୀପ କାଲି ଲଗେଇବ ସିନା ଦୀପାବଳିରେ ଦୀପ ଲାଗିବା ଲଗେଇଲେ ହେଲା ଭାତ ଡାଲମା ସବୁ ଭାତ ଖାଇବ ଧାନ ଜିନିଷ ଗୁଡା ଚାରି ହଁ ବଡ ବଡ ସବୁ ଯାକ ମୋ ହାତରେ ରହିଲା ଭୂତ
ଅମୃତ ପଣା କାଇଁ ଦିଅ।